କିନ୍ତୁ ବିଜେଡ଼ିର ଏଇ ଆଜିର କାର୍ଯ୍ୟକ୍ରମଟା ଗୋଟେ ଅତ୍ୟନ୍ତ ହାସ୍ୟାସ୍ପଦ ଆଉ ଦୁର୍ଭାଗ୍ୟଜନକ ଦୁଇଟା କଥା। ଆଜି ବିଧାନସଭାରେ ଆଡଜର୍ନମେଣ୍ଟ ମୋସନରେ ଚାଷୀମାନଙ୍କ ସମ୍ପର୍କରେ ଆଜି ବିତର୍କ ହେଇଥିଲା ଏବଂ ଏଥିରେ ବିତର୍କରେ ଆମେ ତାଙ୍କୁ ଦେଖେଇଲୁ ଯେ NCRB ରିପୋର୍ଟ ଯେଉଁ ଅଛି ନ୍ୟାସନାଲ୍ କ୍ରାଇମ୍ ରେକର୍ଡ଼ ବ୍ୟୁରୋ ଏଥିରେ ଦେଖାହେଇଛି ଯେ ଗତ ଲାଷ୍ଟ ଡିକେଡ଼ରେ 10 ବର୍ଷ ଭିତରେ 1895 ଜଣ ଚାଷୀ ଆତ୍ମହତ୍ୟା କରିଛନ୍ତି ଏଇ ଧାନ ବିକି ନ ପାରି। ଯେମାନେ ହେଉଛନ୍ତି ଚାଷୀ ହତ୍ୟାକାରୀ, ଯେମାନେ ଚାଷୀଙ୍କ ପାଇଁ ଯେମାନେ କିଛି ବି କରୁନାହାନ୍ତି, ସେମାନେ ଆଜି ରାଜରାସ୍ତାରେ ନାଚୁଛନ୍ତି ପଲିଟିକାଲ ମାଇଲେଜ ବଢ଼ିବା ନାହିଁ। ଏ ପୋଷ୍ଟ ବ୍ୟାନର ସବୁ ଚଉତାହି ରଖାଯାଇ ସବୁ ଭାଙ୍ଗ ପଡ଼ିଯାଇଛି, ସେଟା ସବୁ ଗାଁ ଗଣ୍ଡାରେ ମାରୁଥିଲେ ତ ଗାଁ ଲୋକ ତ ଘୋଡ଼ୁଛନ୍ତି, ଦାୟିତ୍ୱ ଦେଉନାହାନ୍ତି, ତାକୁ ଆଣିଛନ୍ତି ବିଧାନସଭାରେ ଦେଖେଇବେ। କିଏ ଦେବେ କିଏଠି? ଆପଣ ଦେଖିଲେ ପରା ନୂଆପଡ଼ାରେ, ଆପଣ ନୂଆପଡ଼ାରେ ଏମାନେ କହିଲେ ଯେ ଆମର ମୁଖ୍ୟମନ୍ତ୍ରୀ ଗଲେ ହାତ ହଲେଇଲେ ଆମେ ଜିତିଯିବୁ, 80,000 ଉର୍ଦ୍ଧ୍ୱ ଭୋଟର ହାରିଲେ। ଏଇଟା ବୋଧେ ମୁଁ ଭାବୁଛୁ ଏଇଟା ରେକର୍ଡ଼ ହେଇକି ରହିବ, ଏଇଟା ଏଇ ଯେଉଁ ଗିନିସ୍ ବୁକ୍ ଅଫ୍ ରେକର୍ଡ଼କୁ ଯିବ ଏ ରେକର୍ଡ଼। ତ ଶିକ୍ଷା କେମିତି ପାଇବେ? ଯିଏ ଚେଇଁକି ଶୋଇବ ତାକୁ କେମିତି ପାଇବେ? ବର୍ତ୍ତମାନ ଯେତେବେଳେ ବୁଡ଼ି ଯାଉଛି ଡଙ୍ଗା ସେତେବେଳେ ତ କିଛି ତ ଗୋଟେ କରିବେ, କିଛି କରିବା ଭିତରେ ଯେଟା କରିବେ ସେଇଟା ତାଙ୍କ ପାଇଁ ବୁମେରାଙ୍ଗ ହେବ। ଆଜି ଆପଣ ଦେଖିବେ ଯେମାନଙ୍କ ପିରିୟଡ଼ର 1895 ଚାଷୀ ହତ୍ୟା ଯେଉଁମାନେ ଆତ୍ମହତ୍ୟା କରିଛନ୍ତି, ସେଠି ଗୋଟେ ସରକାର 18 ମାସ ଭିତରେ ଆପଣ ଚାଷୀ କୂଳଙ୍କୁ 15,000 କୋଟି ଏକ୍ସଟ୍ରା ଦେଇଛନ୍ତି। ଅର୍ଥାତ୍ ସେମାନେ ଯେତେବେଳେ ଗଲେ ସେତେବେଳେ 15,300 କୋଟି ଟଙ୍କା ଧାନ କିଣିବା ପାଇଁ ଚାଷୀମାନଙ୍କୁ ଦେଇଥିଲେ। ବର୍ତ୍ତମାନ ଏ ସରକାର ତାକୁ 30,000 କୋଟି ପହଞ୍ଚିଲେ। ତୁମେ 15,000 ଦେଉଥିଲ, ଆମେ 30,000 ଦେଲେ। ତୁମର 15 ଲକ୍ଷ ଚାଷୀ ଥିଲେ, ଆମର 30 ଲକ୍ଷ ଚାଷୀ 20 ଲକ୍ଷ ଚାଷୀ ହେଲେଣି। ତେଣୁ 5 ଲକ୍ଷ ଚାଷୀ ଆମର ବଢ଼ିଲେ, 15,000 କୋଟି ଟଙ୍କା ଏକ୍ସଟ୍ରା ଦେଲେ, ତାପରେ ବି ତୁମେ ଯାଇକି ରାଜରାସ୍ତାରେ ନାଚିବ। ଏମାନଙ୍କୁ ଆଉ କିଛି ଦିନ ପରେ ଅନ୍ୟ ପଲିଟିକାଲ ପାର୍ଟିମାନେ ଏମାନଙ୍କୁ ଭଡ଼ାରେ ନେବେ, ଏମାନେ ଯାଇକି ବିଭିନ୍ନ ପ୍ରକାରର ଯେଉଁ ଆନ୍ଦୋଳନ, ଯେ ସବୁ ରୋଡ଼ ଶୋ ଆଉ ସବୁ ପଥପ୍ରାନ୍ତ ସଭା ଏଗୁଡ଼ାକ ସବୁ ଆଙ୍କର ଏକ୍ସପର୍ଟାଇଜ୍ ଅଛି ଏଇ କାମ ପାଇଁ। ମାନେ ବର୍ତ୍ତମାନ ଆଉ ଆଙ୍କର ନାଟକ ପୁରା ନାଟକ ଆଉ। ନାଟକ ନହେଲେ ଆପଣ ଆଜି ଯଦି ଚାଷୀମାନଙ୍କ କଥା ତ ତୁମେ ବିଧାନସଭାରେ ୱେଲ୍ରେ ଆସି କହୁଥିଲ, ଆଜି ଆଲୋଚନା ହେଉଥିଲା ବସିଲେନି। ଆଚ୍ଛା, ଆଉ ଗୋଟେ କଥା କହୁଥିଲେ ବିଧାନସଭାରେ ଯେ ଆଲୋଚନା ହେବାକୁ ଅଛି ସେଇ ପ୍ରସ୍ତାବ, ଯେଉଁ କଥା କଂଗ୍ରେସ ମଧ୍ୟ ଉଠେଇଥିଲା, ସେଇ କଥାକୁ ନେଇ ବିଧାନସଭା ଏଠି ରାଜରାସ୍ତାରେ କାହିଁକି ନାଟକ କରୁଛନ୍ତି? ସେଠି ରାଜରାସ୍ତାରେ ଲୋକଙ୍କ ଆଗରେ ମିଛ କହିବା ପାଇଁ ସୁବିଧା ହେବ। ସେଠି ତ ହାଉସ୍ ଭିତରେ ତ ଡାଟାବେସ୍ରେ କଥା ହେବ ନା, ତେଣୁ ହାଉସ୍ ସେଠି ସତ ଧରା ପଡ଼ିଯିବ। ସେମାନେ କେତେ ଟଙ୍କାର ଧାନ କିଣିଥିଲେ, କେତେ ଚାଷୀଙ୍କୁ ପଞ୍ଜୀକୃତ କରିଥିଲେ, କେତେ ଲକ୍ଷ ଟନ୍ ଧାନ କିଣିଥିଲେ, ସେସବୁ ରେକର୍ଡ଼ରେ ଅଛି। NCRB ରିପୋର୍ଟରେ କେମିତି କହୁଛି ଏମାନଙ୍କ ସମୟରେ କେମିତି ଚାଷୀମାନେ ଆତ୍ମହତ୍ୟା କରୁଥିଲେ, ଧାନ ବିକି ନ ପାରି ଚାଷୀମାନେ ଆତ୍ମହତ୍ୟା କରୁଥିଲେ। ଏମିତି ରେକର୍ଡ଼ ଆପଣ ଆମ ସରକାର ପାଉଛନ୍ତି। ତେଣୁ କାହିଁକି ଏ ପ୍ରକାର ନାଟକ କରୁଛନ୍ତି? ଦେଖିଲେଣି ବର୍ତ୍ତମାନ ଆଉ ତାଙ୍କ ପାଖରେ କିଛି ସ୍ଥିତି ନାହିଁ। ପଞ୍ଚାୟତ ଇଲେକ୍ସନ୍ ଆସୁଛି, ତାଙ୍କ ଚେହେରା ଗୁଡ଼ା ଲୋକ ଭୁଲିଗଲେଣି, ତାଙ୍କ ବ୍ୟାନର ପୋଷ୍ଟର ଲୋକ ଆଉ ଦେଖୁନାହାନ୍ତି। ତେଣୁ ବର୍ତ୍ତମାନ ଏ ନୋଟିଂ ଆପଣ ଆଜି ଦେଖିଛନ୍ତି ଯେ ଆପଣ ତ ମିଡ଼ିଆରେ ଏତେ ଦିନ ଧରିକି ରହିଛନ୍ତି। ଆପଣ ଭୁବନେଶ୍ୱର ଆଜି ଯେ ତାଙ୍କର ସଭା ହେଇଥିଲା, କେତେ ଲୋକ ଥିଲେ? ତାଦେହରେ ଚାଷୀ ଥିଲେ? ଚାଷୀ କିଏ? ଚାଷୀ ଯଦି ଆପଣ କହିବେ, ଚାଷୀ ହେଉଛି ଗୋଟେ ପଞ୍ଜୀକୃତ ଆଉ ଇଲେକ୍ଟେଡ୍ ବଡି। ସେ ଚାଷୀ କିଏ? ସେ ହେଉଛି ଗୋଟେ ପ୍ୟାକ୍ସର ବୋର୍ଡ଼ର ଡାଇରେକ୍ଟର। ଏମିତି ପ୍ରାୟ 41,500 ପାଖାପାଖି ଡାଇରେକ୍ଟର ଅଛନ୍ତି, ଯେମାନେ ହେଉଛନ୍ତି ଚାଷୀ। ଯେମାନଙ୍କୁ ଗାଁର ଚାଷୀମାନେ ତାଙ୍କୁ ତାଙ୍କର ନେତା ବାଛିଛନ୍ତି। ସେ ପ୍ୟାକ୍ସ ଗୋଟେ ଆସେମ୍ବଲି, ତାଙ୍କର ପ୍ରେସିଡେଣ୍ଟ ହେଉଛି ତାଙ୍କର ମୁଖ୍ୟମନ୍ତ୍ରୀ। ସେ ହେଉଛି ଅଟୋନୋମସ୍ ବଡି, ସେମାନେ ଯାହା ନିଷ୍ପତ୍ତି କରିବେ ସେ ନିଷ୍ପତ୍ତି ଚାଲିବ। ତ ସେଗୁଡ଼ା ସବୁ କାହା କଣ୍ଟ୍ରୋଲ ଅଛି? 2022 ମସିହାରେ ଯେତେବେଳେ ପ୍ୟାକ୍ସର ଇଲେକ୍ସନ୍ ହେଇଥିଲା, ସେତେବେଳେ 41,500 ଡାଇରେକ୍ଟର ହେଇଥିଲେ, ସେତେବେଳେ 40,000 ତାଙ୍କର ଥିବେ। ତ ସେମାନେ ତାଙ୍କୁ ବୁଝୁନାହାନ୍ତି ତାଙ୍କ କଥା। ସେଇମାନେ ନାଟକ କରୁଛନ୍ତି, ସେମାନେ ସେଠି ଡାହାଣୀ ହେଇକି ସେଠି ନାଗୁଛନ୍ତି, ଏମାନେ ଆସେମ୍ବଲିରେ ଗୁଣିଆ ହେଇକି ଫୁଙ୍କୁଛନ୍ତି। ସେ ରାଜ୍ୟବାସୀ ଜାଣିଗଲେଣି ଡାହାଣୀ କିଏ ଗୁଣିଆ କିଏ। ତ ସେଇ ସମାନ ଲୋକ, ଡାହାଣୀ ଯିଏ ଗୁଣିଆ ବି ସିଏ। ତେଣୁ ନାଟକ ଚାଲିବେନି। ये जो 7 दिन धरिक कले या तांको भारी कीमत देवा पड़ियो।